এই মাটি মা ସରସ୍ୱତୀ ତିଆରି ହେବେ କଣ ବିଶ୍ୱାସ ହଉଛି? ଆଜି ଆମେ ସରସ୍ୱତୀ ମୂର୍ତ୍ତି ବନେଇବା ପାଇଁ ଏତେ ସାରା ମାଟିର ବ୍ୟବସ୍ଥା କରିଦେଲୁ, କାହିଁକି ନା ମତେ ଆମ କଲେଜ ପାଇଁ ମୂର୍ତ୍ତି ବନେଇବାର ଅଛି। ଆଜି ସକାଳୁ ଚାରିଆଡେ ଏତେ କୁହୁଡି ହେଇଛି ଯେ ରାସ୍ତାଘାଟ ବି ଦେଖାଯାଉନି। ଆଉ ଆଜି ଆମେ ମାଟି ଆଣିବୁ କେମିତି? କୁହୁଡି ଟିକେ ଛାଡିଯିବା ପରେ ଆଜି ଆମେ ଯାଉଛୁ ସରସ୍ୱତୀ ମୂର୍ତ୍ତି ବନେଇବାକୁ ମାଟି ଆଣିବା ପାଇଁ। ମତେ ଭଲ ମାଟି ଦରକାର, ସେଥିଲାଗି ମୁଁ ଗୋଟେ ଭଲ ଜାଗାକୁ ଯାଉଛି। ମତେ ଏମିତି ଗୋଟେ ଜାଗା ଦରକାର ଥିଲା ଯୋଉଠିକି ଗୋଡି କମ ଆଉ ମାଟି ଟିକେ ଚିକିଟା ଥବ। ଖୋଜାଖୋଜି କଲା ପରେ ମତେ ଗୋଟେ ଭଲ ଜାଗା ମିଳିଗଲା। ଏଇ ଜାଗାଟା ମତେ ଠିକ ଲାଗୁଛି। ତାପରେ ମାଟି ଆଣିବା ଆରମ୍ଭ କରିଦେଲି, କିନ୍ତୁ ଏଇ ମାଟି ବି ମୂର୍ତ୍ତି ପାଇଁ ଠିକ ହବ ନାହିଁ। ତ ଆମକୁ ଆଉ ଗୋଟେ ନୂଆ ଜାଗାରେ ମାଟିକୁ ଆଣିବାକୁ ପଡିବ। ମାଟି ଆଣିବା କାମ ତ ସହଜ ନୁହେଁ, କିନ୍ତୁ ମାଙ୍କ ପାଇଁ କରିବାକୁ ପଡିବ। ପ୍ରଥମେ ତ ଆମକୁ ଏଇ ଘାସକୁ ଭଲ କରି ସଫା କରିବାକୁ ପଡିବ, ନହେଲେ ପରେ ମୂର୍ତ୍ତି ବନେଇଲା ବେଳେ ଅସୁବିଧା କରିବ। ପରେ ଆମେ ଜାଗାକୁ ଭଲ କରି ସଫା କରିଦେଲୁ। ସେମିତିରେ ବି ମୁଁ ଆଜି ବହୁତ ଖୁସି ଅଛି। ମତେ ସୁଯୋଗ ମିଳିଛି ମୋ ଘରେ ମାଙ୍କ ମୂର୍ତ୍ତି ବନେଇବା ପାଇଁ, ଯୋଉଟା କି ବହୁତ କମ ଲୋକଙ୍କୁ ହିଁ ମିଳେ। କିନ୍ତୁ ମୂର୍ତ୍ତି କେମିତି ବନିବ କଣ ବନିବ ସେଟା ତ ମୁଁ ଜାଣିନି, କିନ୍ତୁ ଦାୟିତ୍ୱ ନେଇଛି ଯେତେବେଳେ ମୁଁ ମୂର୍ତ୍ତି ବନେଇବାକୁ ପୁରା ଚେଷ୍ଟା କରିବି। ପରେ ରେଜଲ୍ଟ ଯାହା ବି ଆସୁ, ମତେ ବି ଏଇ କାରିଗର କାମ କରିବାକୁ ବହୁତ ଭଲ ଲାଗେ। ଆମେ ମାଟି ଖୋଳି ଖୋଳି ଏତେ ସାରା ମାଟି ଖୋଳିଦେଲୁ, ଆଉ ଏତେ ଗୁଡା ମାଟିକୁ ମୁଁ ତ ଏକା ଭରି ପାରିବିନି। ସେଥିଲାଗି ଇଏ ବି ମୋର କିଛି ସାହାଯ୍ୟ କରିଦଉଛି। ମାଟି ତ ଭରିଗଲା, ଆଉ ତା ସହିତ ଆମ ଅବସ୍ଥା ବି ଛାଡ। ଯେମିତି ସେମିତି କରି ଆମେ ମାଟିକୁ ସାଇକେଲରେ ଲୋଡ କରିଦେଲୁ। ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଏଇ ମାଟିରେ ସୁନ୍ଦର ମୂର୍ତ୍ତି ତିଆରି ହଉ। ଫାଇନାଲି ପରିଶ୍ରମ କଲା ପରେ ଆମେ ମାଟିକୁ ଘରକୁ ଆଣିଲୁ। କାଲିଠୁ ମାଙ୍କ କାମ ଆରମ୍ଭ ହେଇଯିବ। ଆଉ ପାର୍ଟ 2 ଦେଖିବାକୁ ମିସ୍ କରିବେନି। ରହିଲି, ଜୟ ଜଗନ୍ନାଥ।